ନମସ୍କାର, ଜୟ ଜଗନ୍ନାଥ, ଜୟ ଭବାନୀ। ଆଜି କଥା ହେବା, ବିଦେଶୀ କମ୍ପାନୀ ଆସିବା ଦ୍ୱାରା ସାଧାରଣ ବର୍ଗରେ ଯେଉଁ ଉଦ୍ଦେଶ୍ୟରେ ସେ ଆସିଥାଏ, ଇଏ ସେ ଲୋକ ଉପକୃତ ହୁଅନ୍ତି କି? ତଥା ମୋଟାମୋଟି ଆଜି ନେବା, ଭାରତବର୍ଷ ଅନେକ ଏଗ୍ରିଗେଟର କମ୍ପାନୀ ଏଠି ବିଭିନ୍ନ ଗାଡ଼ି ସେବା ଦେଉଛନ୍ତି। ମାନି ନିଅନ୍ତୁ ଓଲା, ଉବର, ରାପିଡ଼ୋ, ଭାରତ ଟ୍ୟାକ୍ସି, ଅନେକ ପ୍ରକାର ଅଛି ବା ଯାତ୍ରୀ ଆପ୍ କୁହନ୍ତୁ, ଅନେକ ଜାଗାରେ ଅନେକ ନୂଆ ନୂଆ କମ୍ପାନୀ ମଧ୍ୟ ଅଛି। ତ ବିଦେଶୀ କମ୍ପାନୀ ଯେତେବେଳେ ଆସନ୍ତି, ବାସ୍ତବରେ ଏମାନେ ଏ ଯେଉଁ ଯାତ୍ରୀ ପରିବହନ ବା ସେବା ଉଦ୍ଦେଶ୍ୟରେ ଆସନ୍ତି, ଯେଉଁମାନେ ଏ ସଂସ୍ଥାରେ ଇନକ୍ଲୁଡ଼ ଅର୍ଥ କାମ କରନ୍ତି, ସେମାନେ ବାସ୍ତବରେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ବାଇକ୍ କଥା କୁହନ୍ତୁ ବା କାର୍ କ୍ୟାବ୍ କଥା କୁହନ୍ତୁ ବା ଅଟୋ ଟ୍ୟାକ୍ସି କଥା କୁହନ୍ତୁ, ବାସ୍ତବରେ ସେମାନେ ତାଙ୍କର ଯେଉଁ ଯେଉଁ ପ୍ରକୃତ କମେଇ ବା ଅର୍ଜିତ ଝାଳବୁହା ଧନ ଯାହାକୁ ଆମେ କହୁଛେ, ସେ ପ୍ରକୃତ ପାରିଶ୍ରମିକ ପାଆନ୍ତି କି? ଇଏ ହେଉଛି ଆଜିର ବଡ଼ ପ୍ରଶ୍ନ। ଆପଣମାନେ ଦେଖିଥିବେ, ଏବେ ବିଭିନ୍ନ ଜାଗାରେ ୟା ପାଇଁ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି, କିନ୍ତୁ ଓଡ଼ିଶାରେ ଟିକେ ଧିମେଇ ଯାଇଛି। ଅନେକ ଓଡ଼ିଶାରେ ବଡ଼ ବଡ଼, ଯଦି ଦେଖିବା, ଦୁଇଟି ବଡ଼ ବଡ଼ ନାମୀ ଦାମୀ ଡ୍ରାଇଭର ସଂସ୍ଥା ଯୋଗାଉଛନ୍ତି। କିନ୍ତୁ ଆଜି ଖାସ କରି ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଜାଣନ୍ତୁ ଏବଂ ଯେଉଁ ଭାଇମାନେ ୟାଥିରେ ଇନକ୍ଲୁଡ଼ ଅଛନ୍ତି, ଇଏ କୌଣସି ଅଫଲାଇନ୍ର କଥା ନୁହେଁ, ଯେଉଁମାନେ ଅନଲାଇନ୍ରେ କାମ କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ କଥା ଉଠୁଛି। ସକାଳୁ ମୁଁ ଯେତେବେଳେ ଆସିଲି, ଆଜି ବେପାର ଉଦ୍ଦେଶ୍ୟରେ ବାହାରିଲି, ଭୋକ ମଧ୍ୟ ଲାଗିଲା, ଦୁଇଟି କଦଳୀ କିଣିଲି। ଦେଖୁଥିବେ, ଦୁଇଟି କଦଳୀ ତ ଗୋଟିକର ଦାମ 5 ଟଙ୍କା, ଦୁଇଟି କିଣିଲି 10 ଟଙ୍କା ହେଲା। କିନ୍ତୁ ଆପଣ ଜାଣନ୍ତି ଅନଲାଇନ୍ରେ କ'ଣ ବର୍ତ୍ତମାନ ଅସୁବିଧା ହେଇଛି? ଆପଣ ଯଦି ଖାସ କରିକି ମାନି ନେବା, ଅଟୋକୁ ଆଜି ନେଇଯିବା, ଅଟୋରେ ସର୍ବନିମ୍ନ ବେସ୍ ଫେୟାର ଯେଉଁ ଆମେ ଯାଉଛେ, ଗୋଟେ ବୁକିଂର କଷ୍ଟ 60 ଟଙ୍କା। କିନ୍ତୁ ମୁଁ ଲିଙ୍କ୍ ଦେଖାଇଦେବି, ଏଠି 4.5 କିଲୋମିଟରକୁ ସେ ମଧ୍ୟ 64 ଟଙ୍କା। ମାନି ନିଅନ୍ତୁ, ଗୋଟିଏ କଦଳୀର ଦାମ ଯଦି 5 ଟଙ୍କା ହେଉଛି, ତାହେଲେ ମୁଁ ଚାରିଟି କଦଳୀ କିଣିଲେ କେତେ ଟଙ୍କା ଆସିବ ଆଜ୍ଞା? 5 20 ଟଙ୍କା ଆସିବା କଥା। କିନ୍ତୁ ଏଠି ଯଦି 4 କିଲୋମିଟର ଯଦି ସେଇ ପରିପ୍ରେକ୍ଷୀରେ ଗାଡ଼ିକି ହିସାବ କରିବା, ତାହେଲେ 60 ପ୍ଲସ୍ କିଲୋମିଟରକୁ ଏକ ଏକ ଟଙ୍କା, ଅର୍ଥ 4 ଟଙ୍କା, ଅର୍ଥ 64 ଟଙ୍କା। ତେବେ ଆପଣମାନେ ତୟ କରନ୍ତୁ, ଯେଉଁମାନେ ଏ ଭିଡ଼ିଓ ଖାସ କରିକି ଯେଉଁମାନେ ଡ୍ରାଇଭର ଲାଇନ୍ରେ ଅଛନ୍ତି, ଖାସ କରି ସେଇ ଭାଇମାନଙ୍କ ପାଇଁ। ତ ଗୁଡ଼ାଏ ଲୋକ କହୁଛନ୍ତି, ଆପଣ କହୁଛନ୍ତି କ'ଣ ନା କମ୍ପାନୀ ଯାହା ଦେଖାଉଛି ଆମେ ସେଇଆ ଦେବୁ। ସେ ବି ଠିକ୍ କଥା, କାରଣ ଆପଣଙ୍କୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ମାଧ୍ୟମରେ ସେବା ଦେଉଛନ୍ତି, କମ୍ପାନୀର ଯାହା ପ୍ରାଇସ୍ ରହିବ, ଆପଣ ସେ ଅନୁସାରେ କଷ୍ଟମରକୁ ମାଗିବେ। ତାଠୁ ଅଧିକ ମାଗିବାଟା ବି ଗୋଟେ ପ୍ରକାର ଭୁଲ। କିନ୍ତୁ କଥା ଉଠୁଛି, ଯେତେବେଳେ ଯେଉଁ ଲେଜର ବିଲ୍ କଥା କହୁଛେ ବା ଚେନ୍ ଅଫ୍ କଷ୍ଟଡି କଥା କହୁଛେ, ଯେତେବେଳେ ବିଲ୍ରେ ଲେଖାଯାଉଛି ରାମ ବୋଲି ଜଣିଏ ବ୍ୟକ୍ତି ଯିବ, ଆପଣ ଟ୍ରେନରେ ଯାଆନ୍ତୁ ବା ପ୍ଲେନ୍ରେ ଯାଆନ୍ତୁ, ଯଦି 10 ଜଣ ଯାଉଛନ୍ତି, 10 ଜଣଙ୍କ ନାଁ, ଆଧାର କାର୍ଡ଼ ସବୁକିଛି ମେନସନ୍ ହେଉଛି। ଯଦି ଆପଣ ବୁକିଂ କରିକି ଯାଉଛନ୍ତି, ତେଣୁ ରାମ ନାଁରେ ଦାମ ସାମ କାହିଁକି ଯାଉଛନ୍ତି? ମାନି ନିଅନ୍ତୁ, ବୁକିଂରେ ଯେତିକି ପଇସା ଦେଖିଛି, ଆପଣ ସେତିକି ଦେବେ, ଠିକ୍ କଥା। ତାହେଲେ ବୁକିଂରେ ଯଦି ଜଣଙ୍କ ନାଁ ମେନସନ୍ ହେଇଛି, ତାହେଲେ ତିନି ଜଣ କାହିଁକି ଯାଉଛନ୍ତି? ଗୁଡ଼େ ଲୋକ କୁହନ୍ତି ଗାଡ଼ିର କାପାସିଟିରେ। ଭାଇ, ଟ୍ରେନ୍ରେ ତ 1500 ଲୋକର କାପାସିଟି, ଥୋଡ଼ି ନା ଏଠି ଲେଖା ହେଇଛି ଆପଣ ରିଜର୍ଭେସନ୍ ବୋଲି। କୌଣସି ବିଲ୍, ଯେତେ we bill ଆପଣ ଦେଖିବେ, ସେ ଏ ଯେଉଁ ଏଗ୍ରିଗେଟର କମ୍ପାନୀମାନଙ୍କର କୌଣସି ଜାଗାରେ we bill ଲେଖା ହେଇଛି କି ଗାଡ଼ି ରିଜର୍ଭ ହେଲା ଆପଣଙ୍କ ପାଇଁ ବୋଲିକି? ଏଇଟା ଜଣଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଆଜ୍ଞା। ଦ୍ୱିତୀୟ କଥାକୁ ଯିବା, ଲଗେଜ୍ କଥା। ଆପଣମାନେ ଜାଣୁଛନ୍ତି, ୟା ପାଇଁ ନିୟମ ମଧ୍ୟ ଅଛି ଯେ ଜଣେ ଲୋକ 20 କିଲୋ, ମ୍ୟାକ୍ସିମମ୍ 20 କିଲୋ ସାମଗ୍ରୀ ବ୍ୟାଗ୍ ଏଥିରେ ପରିବହନ ହୋଇପାରିବ, ତାଠୁ ଅଧିକ ନୁହେଁ। ତାଠୁ ଯଦି ଅଧିକ ହୁଏ, ଆଇଦର ଡ୍ରାଇଭର ତାଠୁ ଅଧିକ ମୂଲ୍ୟ ମାଗିପାରେ କିମ୍ବା ସେ ପରିପ୍ରେକ୍ଷୀରେ ସେ ମଧ୍ୟ କ୍ୟାନସଲ୍ କରିପାରେ। ତେବେ କଥା ଉଠୁଛି, ଆଜି ଏଭଳି ପରିସ୍ଥିତିକି ଆମେ ଆସିଯାଇଛେ, ଯାହାକି ଆଜି କର ବା ମର ସ୍ଥିତି। ଗୋଟେ ପଟେ ଆପଣମାନେ ଦେଖିଥିବେ, ଏଠି ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଏଠି ଯିଏ ପରିବହନ ମନ୍ତ୍ରୀ ଅଛନ୍ତି, ସିଏ ଇଥନଲ୍ ବ୍ଲେଣ୍ଡିଂ ପେଟ୍ରୋଲ ଉପରେ କହୁଛନ୍ତି। ଏଠି ଯିଏ ଆମର ଓଡ଼ିଶାର କଥା ଯଦି ନେବା, ଏଠି ଯିଏ ପରିବହନ ମନ୍ତ୍ରୀ ଅଛନ୍ତି, ଆପଣ ଦେଖିଥିବେ, ଗାଡ଼ି ପାଇଁ ତାଙ୍କର ଭାରି ଚିନ୍ତା। ଗାଡ଼ି କାଗଜପତ୍ର ଠିକ୍ଠାକ୍ କରିବ, ଅପଡ଼େଟ୍ କରିଦିଅ, ସବୁକିଛି ହେଇଯାଉଛି, ସିଏ ହେଇଯାଉଛି। କିନ୍ତୁ ଯଦି ରୋଡ଼ କଥା କହିବା ଆଜ୍ଞା, ନା ଆମେରିକା ଭଳିଆ ଏଠି ଟ୍ୟାକ୍ସ ନିଆଯାଉଛି, କିନ୍ତୁ ରୋଡ଼ ସାମେଲିଆ ଭଳିଆ। ଆପଣଙ୍କର ମୁଖ୍ୟ ରାସ୍ତାକୁ ଯଦି ଛାଡ଼ିଦେବେ, ଭୁବନେଶ୍ୱରରେ ଆପଣ ତମାମ ଗଳିକନ୍ଦି ଦେଖନ୍ତୁ, ଖାଲ ହିଁ ଖାଲ, ଗାଡ଼ା ହିଁ ଗାଡ଼ା, ସତେ ଯେମିତି ଆପଣ ପର୍ବାରୋହଣ କରୁଛନ୍ତି, ଏଭଳି ଅବସ୍ଥା ବର୍ତ୍ତମାନ ହେଇଯାଇଛି। ଆରେ ଭାଇ, ଆପଣଙ୍କର ଟ୍ୟାକ୍ସ ପେୟର ପଇସା ଆପଣ ନେଉଛନ୍ତି, ଆପଣ ଏଇ ପଇସାରେ ଚଳୁଛନ୍ତି। ତ ଯଦି ଟ୍ୟାକ୍ସ ନେବାକୁ ଆମର ଏତେ ମନ ହେଉଛି, ତାହେଲେ ଏଇ ରୋଡ଼ କାମ କରିବାକୁ କାହିଁକି ମନ ହେଉନି ଆଜ୍ଞା? ଯୁଆଡ଼େ ଦେଖିବେ ଗାଧା ହିଁ ଗାଧା, ବର୍ଷ ତମାମ ଖୋଳା, ବର୍ଷ ତମାମ କାମ, ଯାହା ବାହାରେ ହିଁ ନାହିଁ। ଆଶା କରୁଛି ଯେଉଁମାନେ ଏ ବିଭିନ୍ନ ସଂଗଠନର ସଂସ୍ଥାପକ ଅଛନ୍ତି ବା ଯେଉଁମାନେ ୟାକୁ ବୁଝୁଛନ୍ତି, ୟାକୁ ହୃଦୟଙ୍ଗମ କରିବେ। କାହିଁକିନା ଅନେକ ଜାଗାରେ ଆମେ ଦେଖିଛୁ, ଅନେକ ପରିସ୍ଥିତିରେ ଯେତେବେଳେ ବିଭିନ୍ନ ଯାତ୍ରୀ ବସ୍କୁ ଏଠି ବନ୍ଦ କରାହେଉଥିଲା, ଓଭରଲୋଡ଼କୁ ବିରୋଧ କରାହେଉଥିଲା, ଆଜି ତାକୁ ଚୁପ୍ ହେଇছে, କାହିଁକିନା ତାଙ୍କର ନିଜସ୍ୱ ଆପ୍ ଚାଲିଛି। ଏବଂ ଅନେକ ଜାଗାରେ ମଧ୍ୟ ଦେଖାଯାଇଛି, କିଛି କ'ଣ ଭଗବାନ ଜାଣନ୍ତି କେଉଁ ଉଦ୍ଦେଶ୍ୟରେ କେଜାଣି, ଗୋଟିଏ ଆପ୍କୁ ବ୍ୟାନ୍ କରିବା ଆଉ 3ଟା ଆପ୍କୁ ଚଲେଇବା। ମୁଁ ଜାଣେ ଆ ଭିତିରି କଥା କ'ଣ, ଆପଣମାନେ ଜାଣନ୍ତି, ମୁଁ ତା ବିଷୟରେ କହିବାକୁ ଚାହୁଁନି। ତେଣୁ ମୋତେ ଲାଗେ କୌଣସି ନା କୌଣସି ଜାଗାରେ ଯେତେବେଳେ ଏଠି ମୁଖିଆମାନେ ଏଇଭଳି ନିର୍ଣ୍ଣାୟକ ମୋଡ଼ରେ ଆସନ୍ତି, ମୋତେ ଲାଗେ ଯେ ଇଏ ଡ୍ରାଇଭରଙ୍କଠୁ ମାସିକ ଚାନ୍ଦା ହିସାବରେ ତ ନେଉଛନ୍ତି, ଆପଣମାନେ ଜାଣିଛନ୍ତି କେତେ କ'ଣ ନେଉଛନ୍ତି, ଆପଣ ଜାଣନ୍ତି, ତାପରେ ମୁଁ କହୁନି। କିନ୍ତୁ ବାସ୍ତବରେ ଏମାନେ ଡ୍ରାଇଭରଙ୍କଠୁ ନିଅନ୍ତି, କିନ୍ତୁ କାମ ଆଉ ଜଣଙ୍କର କରନ୍ତି। ତେଣୁକରି କେହି ଦେହକୁ ନେବେନି, ଇଏ ହେଉଛି ପ୍ରକୃତ ସତ୍ୟ। ତେଣୁ ଆପଣମାନେ ବୁଝନ୍ତୁ ଏବଂ ନିଜେ ସଜାଗ ହୁଅନ୍ତୁ ଏବଂ ପ୍ରଶ୍ନ ମଧ୍ୟ କରନ୍ତୁ, ତେବେ ଯାଇ କେଜାଣି କିଛି ସୁଧୁରିବ। ଇଏ ଖାସ୍ କରିକି ପ୍ରତ୍ୟେକ ଅନଲାଇନ୍ରେ ଯେଉଁମାନେ କାମ କରୁଛନ୍ତି। କିନ୍ତୁ ଆ ଭିତରେ ଦୁଃଖର କଥା ହେଉଛି, ମୁଁ ମଧ୍ୟ କ୍ଷମା ମାଗୁଛି ଆଜ୍ଞା, ଯେତେବେଳେ ଏଠି ଆମର ଅଫଲାଇନ୍ର ବ୍ୟବସ୍ଥା ଥିଲା, ଆମେମାନେ ଅନେକ ଲୋକ ଆଜି ଅନଲାଇନ୍କି ପୁରେଇଲେ। ଆଜି ସିଏ ମାରିବନି ତ ମାରିବ କିଏ? କାହିଁକି ନା ଆଜି ଯଦି ଆପଣ ଆକଳନ କରିବେ ନା, ଗୁଗଲରେ ଚେକ୍ କରିଦିଅନ୍ତୁ, ପାଖାପାଖି ଭାରତ ବର୍ଷରେ 6,66,000 ଗାଁ, ଏଠି 29 ଲକ୍ଷ ଏଗ୍ରିଗେଟର କମ୍ପାନୀ କାମ କରୁଛନ୍ତି, ପାଖାପାଖି 19 ଲକ୍ଷ ବୋଧେ ଆକ୍ଟିଭେଟ୍ ଅଛନ୍ତି ଏବଂ 12,000 ବିଦେଶୀ କମ୍ପାନୀ ଅଛନ୍ତି। ଯଦି ଏମାନେ ଦେଶ ହିତରେ ଥାନ୍ତେ, ତାହେଲେ ଆଜି ଭାରତ ଏତେ କରଜରେ ନଥାନ୍ତା, ପର ହେଡ଼୍ରେ ରାଜ୍ୟର କୁହନ୍ତୁ ବା କେନ୍ଦ୍ରର କୁହନ୍ତୁ, ଏତେ କରଜ ହିଁ ନଥାନ୍ତା। ଯଦି ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ଥାନ୍ତା, ଇଏ ବି ରାମ ରାଜ୍ୟ କେବେଠୁ ହେଇସାରନ୍ତାଣି। ତେଣୁ କୌଣସି ନା କୌଣସି ଜାଗାରେ ଆମ ଭିତରେ କିଛି ଅଛନ୍ତି, ଯାହାଦ୍ୱାରା ଆଜି ସମସ୍ତଙ୍କର ଅବସ୍ଥା ଏଇଆ ହେଇଯାଇଛି। ସେ ପ୍ରଶାସନିକ ସ୍ତରରେ ହେଉ ବା ନେତା ସ୍ତରରେ ହୁଅନ୍ତୁ ବା ଯେକୌଣସି ସ୍ତରରେ ଥାଇପାରନ୍ତି, ଆପଣମାନେ ଯାହା ବୁଝିପାରିଲେ। ତେଣୁକରି ଖାସ୍ କରିକି ଯେଉଁମାନେ ଅନଲାଇନ୍ ଚଲାଉଛନ୍ତି, ନମ୍ବର ତ ସମସ୍ତଙ୍କର ଆଜ୍ଞା ଆସୁଛି, ତେଣୁ ମୁହଁ ଖୋଲି ପ୍ରତିବାଦ କରନ୍ତୁ। କାହିଁକିନା ଏବେ ଅନ୍ୟ ଅନ୍ୟ ରାଜ୍ୟରେ ଏଇ ଅବସ୍ଥା ଦେଖାଗଲାଣି, ଇଏ ଖୁବ୍ ଶୀଘ୍ର ଏଠି ହେବ। ଏବେ ଯେଉଁ ବ୍ୟବସ୍ଥା ଆସୁଛି, କର ବା ମର। ଯଦି ଆପଣ ଯାଉନାହାନ୍ତି ତାହେଲେ ଆପଣ ଉପାସ ରହୁଛନ୍ତି, ଯଦି ଯାଉଛନ୍ତି ଆପଣ ଗାଡ଼ି ମେଣ୍ଟେନାନ୍ସ ମଧ୍ୟ କରିପାରିବେନି, ଏଇଭଳିଆ ପରିସ୍ଥିତି ଆସିଯାଇଛି। ତେଣୁକରି ନମ୍ବର ତ ସମସ୍ତଙ୍କର ଆସୁଛି, ବାରମ୍ବାର କହିଛୁ, ବାରବାର ମଧ୍ୟ ବୁଝେଇଛୁ, ସଦାବେଳେ ଭିଡ଼ିଓରେ ଚାହିଁଛୁ କିଛି ତ ନୂଆ କିଛି କହିବା ପାଇଁ। ତେଣୁକରି ଆପଣ ଯଦି ସମଝଦାର ନ ହେବେ ତାହେଲେ, ତେଣୁକରି ଜୟ ଜଗନ୍ନାଥ, ଜୟ ଭବାନୀ।